ଆଜି ଆମେ ପଢ଼ିବା କ୍ଲାସ୍ 8 ମଙ୍ଗୁଜର ଏସ୍ଜିପି 1-2 ଦୁଇଟା ଯାକ ପଢ଼ିବା। ତା'ର ଭୋକାବୁଲାରି ଆଲୋଚନା କରିବା, କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା, ୱାର୍ଡ଼ର ମାନେ ବୁଝିବା। ବୋଲେ ଏଇ ଭିଡ଼ିଓରେ ମଙ୍ଗୁଜ ଚାପ୍ଟର ସବୁଗୁଡ଼ା ଟେକ୍ନିକ୍ ପଢ଼ିବା, ୱାର୍ଡ଼ ବୁଝିବା, ଏକ୍ସପ୍ଲେନେସନ୍ କରିବା, କ୍ୱେଶ୍ଚିନ୍ ଆନ୍ସର ମାନେ ବୁଝିବା, କ୍ୱେଶ୍ଚିନ୍ ଆନ୍ସର କରିବା। ଦୁଇଟା ଯାକ ଏସ୍ଜିପିର ହେଲା, କେତେ ଦୁଇଟା ଏସ୍ଜିପି ଅଛି ହେଲା କି, ସବୁ ସେକ୍ସନ୍ର ବି ଆନ୍ସର ଡିଟେଲ୍ସ ଆମେ ଆଲୋଚନା କରିବା। ବୋଲେ ସେଥିପାଇଁ ମନ ଧ୍ୟାନ ଦେଇ ଫାର୍ଷ୍ଟ ଟୁ ଲାଷ୍ଟ ଟାଇମ୍ ଭିଡ଼ିଓଟା ଦେଖ, ସବୁଗୁଡ଼ା ବୁଝିପାରିବ ହେଲା କି। ତ ବିଷୟ ନାଁ ଯେଉଁ ଅଛି ମଙ୍ଗୁଜ, ବୋଲେ ମଙ୍ଗୁଜ କହିଲେ କ'ଣ ଆମେ ଜାଣିଛେ, ବୋଲେ ମଙ୍ଗୁଜ କହିଲେ ଆମେ କହିପାରିବା ମଙ୍ଗୁଜ ହେଉଛି ନେଉଳକୁ ମଙ୍ଗୁଜ କୁହାଯାଇଥାଏ ହେଲା କି, ନେଉଳକୁ ମଙ୍ଗୁଜ କୁହାଯାଇଥାଏ। ତ ଚିତ୍ର ଦେଖିପାରୁଛ କ'ଣ ନା, ଚିତ୍ର ଦେଖିପାରୁଛ ଗୋଟେ ନେଉଳ ଏଠି ଅଛି, ଏଠି ଏତେ ସାପ ନେଉଳ ସହିତ ଲଢ଼େଇ କରୁଛି, ଏହା ଦେଖିପାରୁଛ ନା ନାହିଁ। ବର୍ତ୍ତମାନ ଆସିବା ବିଷୟକୁ ଆମେ ଯିବା, ବୋଲେ ଦେଖ ବୋଲେ ବିଷୟକୁ ଯିବା, ବିଷୟ ଫାଷ୍ଟ ଦେଖ କ'ଣ କୁହାଯାଉଛି, କ'ଣ କୁହାଯାଏ ଦେଖ, କ'ଣ ଆମେ ଆଲୋଚନା କରିବା। ଫାଷ୍ଟ ପାରାଗ୍ରାଫ ବା ଫାଷ୍ଟ ଏକ ନମ୍ବର ପାରାଗ୍ରାଫ ଦେଖ, ଫାଷ୍ଟ ଦେଖ, ସେ କହୁଛି କ'ଣ କହି ଦେଖ, ରିଡ୍ ପାରାଜ 1 and 2। ଆମର ଯେଉଁଟା ପାରାଗ୍ରାଫ ଅଛି ବା ଅନୁଚ୍ଛେଦ ଅଛି, 1 ଆଉ 2କୁ ସାଇଲେଣ୍ଟଲି ନିରବରେ ପଢ଼ିବ ଆଣ୍ଡ ଆନ୍ସର୍ ଦ କ୍ୱେଶ୍ଚିନ୍ସ ଦ୍ୟାଟ୍ ଫଲୋ, ଏବଂ ତାକୁ ଅନୁସରଣ କରି ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି ତା'ର ଉତ୍ତର ଦେବ ହେଲା କି। ମଙ୍ଗୁଜେସ୍, ପିଲେ ମଙ୍ଗୁଜେସ୍ କହିଲେ କ'ଣ, ମଙ୍ଗୁଜେସ୍ କହିଲେ ନେଉଳ, ମଙ୍ଗୁଜ କହିଲେ ନେଉଳ, ମଙ୍ଗୁଜେସ୍ କହିଲେ ନେଉଳ ମାନେ ବା ନେଉଳ ଗୁଡ଼ିକ ହେଲା କି, ଏଇଟା ପ୍ଲୁରାଲରେ ଅଛି। ଲାଇକ୍ ପସନ୍ଦ କରନ୍ତି ହେଲା କି, ଟୁ ହଣ୍ଟ ଶିକାର କରିବାକୁ, ଟୁଗେଦର ଏକତ୍ର, ନେଉଳମାନେ ହେଲା କି, ନେଉଳମାନେ ଏକତ୍ର ଶିକାର କରିବାକୁ ପସନ୍ଦ କରନ୍ତି, ଅର୍ଥାତ୍ ପିଲେ ମନକ ନେଉଳମାନେ ଦଳ ଦଳ ହୋଇ ଶିକାର କରନ୍ତି ହେଲା କି, ଦଳ ଦଳ ହୋଇ ଶିକାର କରିବାକୁ ଭଲ ପାଆନ୍ତି ହେଲା କି। ଦେ ବଟ୍ କିନ୍ତୁ ଦେ ଅଲୱେଜ୍ କିପ୍ ଏ ଲୁକ୍ ଆଉଟ୍ ଫର୍ ଡେଞ୍ଜରିୟସ୍ ହଣ୍ଟିଂ ଆନିମଲ୍ସ ନିୟର ବାଏ ହେଲା କିପ୍ ଏ ଲୁକ୍ ଆଉଟ୍, ଏବଂ ବାହାରକୁ ସେଭଳି ଅନାନ୍ତି ହେଲା କି, ଦୃଷ୍ଟି ରଖନ୍ତି, ଲୁକ୍ ଆଉଟ୍ ଫର୍ କହିଲେ ସେଭଳି ଆଖି ବୁଲାନ୍ତି, କାହାକୁ ଆଖି ବୁଲାନ୍ତି ହେଲା କି, ଡେଞ୍ଜରିୟସ୍ କିଛି ବିପଦପୂର୍ଣ୍ଣ ଶିକାରୀ ହଣ୍ଟିଂ କଲେ ଶିକାରୀ ଆନିମଲ୍ସ ନିୟର ବାଏ ନିକଟରେ ଥିବା ତାଙ୍କ ପାଖାପାଖି ହେଲା କି, କେହି ହେଲା କି ମନକ ବିପଦପୂର୍ଣ୍ଣ ଶିକାରୀ ପଶୁ ଅଛନ୍ତି ନା ନାହିଁ ଏମାନେ ଆଖି ବୁଲାନ୍ତି। ମନ ହେଉଛି ପିଲେ ଆମେ କ'ଣ ପଢ଼ୁଛେ, ନେଉଳମାନେ ଏକତ୍ର ବା ଦଳ ଦଳ ହୋଇ ଶିକାର କରିବାକୁ ଭଲ ପାଆନ୍ତି, ଏବଂ ଶିକାର କରିବାକୁ ଯିବା ସମୟରେ ସେ ସବୁବେଳେ ଆଖି ବୁଲାଉଥାନ୍ତି, ତାଙ୍କୁ କିଏ ଶିକାର କରିଦେବନି ତ ହେଲା କି, ଅର୍ଥାତ୍ କେହି ବିପଦପୂର୍ଣ୍ଣ ପଶୁ ବା ବିପଦପୂର୍ଣ୍ଣ ଶିକାରୀ ପଶୁ ହେଲା କି, ତାଙ୍କୁ କେହି ଶିକାର କରିବାକୁ ଅଛନ୍ତି ନା ନାହିଁ ସେ ବିଶେଷ ଆଖି ବୁଲାନ୍ତି, ଅର୍ଥାତ୍ କେହି ଶିକାରୀ ପଶୁ ସେମାନଙ୍କୁ ମାରିଦେବେ କି ହେଲା କି, ସେଇଭଳିଆ ତାଙ୍କ ମାଇଣ୍ଡରେ ସବୁବେଳ ପାଇଁ ଥାଏ ହେଲା କି। ଦେଇଛି ଫାଇଲ୍ ପୋକିଂ ଡେୟାର ନେଉଜେସ୍ ଇନ୍ ଟୁ ହୋଲ୍ସ, ପିଲେ ପୋକିଂ କହିଲେ ଖେଞ୍ଚିବା, ପୁରେଇବା, ଭର୍ତ୍ତି କରିବା, ଏମିତିକା ବୁଝିପାରୁଛ, ପୋକିଂ କହିଲେ ଖେଞ୍ଚିବା ବା ଗେଞ୍ଜିବା, ଫାଇଲ୍ କହିଲେ ଯେତେବେଳେ ଯେତେବେଳେ ପୋକିଂ ଡେୟାର ନେଉଜେସ୍ ଇନ୍ ଟୁ ହୋଲ୍ସ, ଯେତେବେଳେ ସେମାନେ ନାକକୁ ପୁରାନ୍ତି ବା ଖେଞ୍ଚନ୍ତି, କେଉଁଠି ଗାତ ଭିତରେ ଖେଞ୍ଚନ୍ତି, ଯେତେବେଳେ କୌଣସି ଗାତ ଭିତରକୁ ନେଉଳମାନେ ସେମାନଙ୍କର ନାକକୁ ଖେଞ୍ଚନ୍ତି, ଆଉ କ'ଣ କରନ୍ତି ନା ଓଭରଟର୍ଣ୍ଣିଂ ରକ୍ସ, ଓଭରଟର୍ଣ୍ଣିଂ କହିଲେ ଓଲଟେଇବା ହେଲା କି, ରକ୍ସ କହିଲେ ପଥର, ଛୋଟ ଛୋଟ ଯେଉଁ ପଥର ଥିବ ତାକୁ ଓଲଟାନ୍ତି, ୱିଥ୍ ଦେୟାର ପଜ୍, ତାଙ୍କ ପଞ୍ଝା, ପିଲେ ପଜ୍ କହିଲେ କ'ଣ ପଞ୍ଝା, ପଞ୍ଝା ମାଧ୍ୟମରେ ସେ ଯେଉଁ ଓଲଟାନ୍ତି, ବୁଝିପାରୁଛ ପିଲେ କ'ଣ କୁହାଯାଉଛି, ନେଉଳମାନେ ଗାତ ଭିତରେ ନାକ ଭର୍ତ୍ତି କରନ୍ତି, ଆଉ କ'ଣ ନା ତାଙ୍କ ପଞ୍ଝା ଦ୍ୱାରା ସେ ଯେଉଁ ଛୋଟ ଛୋଟ ପଥରକୁ ଓଲଟାନ୍ତି, ଓଲଟେଇ ପକାନ୍ତି ହେଲା କି, ଆଉ କ'ଣ ଆଣ୍ଡ ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ସ୍କ୍ରାଚିଂ କହିଲେ ଆମ୍ପୁଡ଼ିବା ବା ରାମ୍ପୁଡ଼ିବା ହେଲା କି, ଆମ୍ପୁଡ଼ନ୍ତି ଦ ଗ୍ରାଉଣ୍ଡ ମାଟିକି ୱିଥ୍ ଦେୟାର ସାର୍ପ କ୍ଲଜ୍, ସେମାନଙ୍କ ତୀକ୍ଷ୍ଣ ବା ମୁନିଆ ନଖ ହେଲା କି, ଯେଉଁ ପଞ୍ଝାରେ ଥିବା ନଖକୁ କୁହାଯାଉଛି କ୍ଲଜ୍ ହେଲା କି। ମଙ୍ଗୁଜେସ୍ ଲୁକ୍ ଭେରି ଆମ୍ୟୁଜିଂ, ଏଠାରେ ପିଲେ ରାଇଟର ସେ କ'ଣ କହିବାକୁ ଚାହିଁଛନ୍ତି ନା, ଯେତେବେଳେ ମନକ ଯେତେବେଳେ ପୋକିଂ ଦ ନୋଜେସ୍ ଇନ୍ ଟୁ ହୋଲ୍ସ, ନେଉଳମାନେ ଗାତ ଭିତରେ ନାକ ଖେଞ୍ଚନ୍ତି, କିମ୍ବା ରୋବର୍ଟନି ରକ୍ସ ୱିଥ୍ ଦେୟାର ପଜ୍, ମାନେ ସେମାନଙ୍କ ପଞ୍ଝା ଦ୍ୱାରା
ପଥରକୁ ଓଲଟାନ୍ତି, ହେଲା କି? ଆଣ୍ଡ ସ୍କ୍ରାଚିଂ ଦ ଗ୍ରାଉଣ୍ଡ, ପିଲେ ସ୍କ୍ରାଚିଂ ଦ ଗ୍ରାଉଣ୍ଡ କହିଲେ କ'ଣ ନା ଗ୍ରାଉଣ୍ଡକୁ ସ୍କ୍ରାଚ କରନ୍ତି, ଗ୍ରାଉଣ୍ଡକୁ ଆମ୍ପୁଡ଼ନ୍ତି ୱିଥ୍ ଦିୟର ସାର୍ପ କ୍ଲଜ୍, ଯେତେବେଳେ ସେମାନଙ୍କର ମୁନିଆ ନଖ, ହେଲା କି, ପଞ୍ଝାର ଯେଉଁ ନଖ ଥାଏ ସେ କ୍ଲଜ୍ କୁହାଯାଉଛି, ସେମାନଙ୍କର ମୁନିଆ ନଖ ଦ୍ୱାରା ମାଟିକୁ ଆମ୍ପୁଡ଼ନ୍ତି। ମଙ୍ଗୁଜେସ୍ ଲୁକ୍ ଭେରି ଆମ୍ୟୁଜିଂ, ମଙ୍ଗୁଜେସ୍ ବହୁତ ଆମ୍ୟୁଜ୍ ଲାଗନ୍ତି, କୌତୁକିଆ ଲାଗନ୍ତି, ବହୁତ ସୁନ୍ଦର ଲାଗନ୍ତି, ଏକ ଆକର୍ଷଣୀୟ ଦୃଷ୍ଟି ସେହି ସମୟରେ ଦେଖାଯାଇଥାଏ। ବୁଝିପାରୁଛ? ବୁଝିପାରୁଛ ପିଲେ? ଆଚ୍ଛା, ଆମ୍ୟୁଜିଂ କହିଲେ ଆମେ କହିବା କୌତୁହଳପୂର୍ଣ୍ଣ ଦେଖାଯାଆନ୍ତି, ଆକର୍ଷଣୀୟ ଦେଖାଯାଆନ୍ତି, ମଜାଦାର ଦେଖାଯାଆନ୍ତି, ହେଲା, କେମିତିକା। ତାପରେ ଦେଇଛି ପିଲେ କ'ଣ ନା, ଏ କମନ, ମନେ ରଖ, ଏ କମନ୍ ସାଇଟ୍ ଇନ୍ ମେନି ପାର୍ଟସ୍ ଅଫ୍ ଆଫ୍ରିକା, ଏ କମନ୍ ସାଇଟ୍ ଏକ ସାଧାରଣ ଦୃଶ୍ୟ ଦେଖାଯାଏ କେଉଁଠି ନା ଇନ୍ ମେନି ପାର୍ଟସ୍ ଅଫ୍ ଆଫ୍ରିକା, ଆଫ୍ରିକାର, ମନେ ରଖ ପିଲେ, ଆଫ୍ରିକାର ଅନେକ ଅନେକ ଅଂଶରେ ବା ଆଫ୍ରିକାର ଅନେକ ଜାଗାରେ, ବୁଝିପାରୁଛ? ମେନି ପାର୍ଟସ୍ ଅଫ୍ ଆଫ୍ରିକା କହିଲେ କହିପାରିବେ ଏକ ସାଧାରଣ ଦୃଶ୍ୟ, ବୁଝିପାରୁଛ? ଏ କମନ୍ ସାଇଟ୍ ମାନେ ସାଧାରଣ ଦୃଶ୍ୟ, ଇନ୍ ମେନି ପାର୍ଟସ୍ ଅଫ୍ ଆଫ୍ରିକା, ଆଫ୍ରିକାର ଅନେକ ଜାଗାରେ, ହେଲା କି, କ'ଣ ସାଧାରଣ ଦୃଶ୍ୟ ଦେଖାଯାଏ ନା ଦେ ଟ୍ରାଭେଲ୍ ଇନ୍ ଗ୍ରୁପ୍ସ, ଦେ କହିଲେ ପିଲେ ନେଉଳମାନେ, ନେଉଳ ଗୁଡ଼ିକ କ'ଣ କରନ୍ତି, ଭ୍ରମଣ କରନ୍ତି ଦଳ ଦଳ ହୋଇ, ଅଫ୍ ଏବାଉଟ୍ 20, ପାଖାପାଖି 20 ଲେଖା ନେଉଳ ଦଳ ଦଳ ହୋଇ ବୁଲନ୍ତି। ଟୁ ଲୁକ୍ ଆଉଟ୍ ଫର୍ ବିଟିଲ୍ସ, ବିଟିଲ୍ସ କହିଲେ ସେମାନଙ୍କର ପିଲେମାନଙ୍କ ଖାଦ୍ୟ ପାଇଁ, ଲୁକ୍ ଆଉଟ୍ କହିଲେ ସନ୍ଧାନରେ ଖୋଜନ୍ତି କ'ଣ ଖାଦ୍ୟ, ବିଟିଲ୍ସ, ବିଟିଲ୍ସ କହିଲେ ପିଲେ କ'ଣ ଛୋଟ ଛୋଟ ଯେଉଁ ପୋକ ଆମେ କହିପାରିବା ଗୋବର ପୋକ ଯେଉଁ, କି ମିଲିପେଡ୍ସ କହିଲେ ତେଲୁଡ଼ୁ ପୋକ, ଆଣ୍ଡ ସ୍ମଲ୍ ଅଦର ସ୍ମଲ୍ କ୍ରିଏଚର୍ସ, ଅନ୍ୟାନ୍ୟ, ହେଲା କି, ଛୋଟ ଜୀବ ବା ଛୋଟ ସୃଷ୍ଟି, ସରି, ଛୋଟ ଜୀବ ବା ଛୋଟ କୀଟମାନଙ୍କ ସନ୍ଧାନରେ ସେମାନେ ବୁଲନ୍ତି। ତାହେଲେ ମାନେ ହେଲା ପିଲେ କ'ଣ, ସମ୍ପୂର୍ଣ୍ଣ ଭାବରେ ଦେଖ ନା, ଏ କମନ୍ ସାଇଟ୍ ଇନ୍ ମେନି ପାର୍ଟସ୍ ଅଫ୍ ଆଫ୍ରିକା, ହେଲା କି, ଆଫ୍ରିକାର ଅନେକ ଅଂଶରେ, ଆଫ୍ରିକାର ଅନେକ ଜାଗାରେ ଏକ ସାଧାରଣ ଦୃଶ୍ୟ ଦେଖାଯାଏ। କ'ଣ ସେ ସାଧାରଣ ଦୃଶ୍ୟ ନା, ଦେ ଟ୍ରାଭେଲ୍ ଇନ୍ ଗ୍ରୁପ୍ସ ଏବାଉଟ୍ 20 ଟୁ ଲୁକ୍ ଫର୍ ବିଟିଲ୍ସ, ସେ ପାଖାପାଖି 20 ଲେଖା ଦଳ ଦଳ ହେଇ, ହେଲା କି, ମାନେ ଗୋଟିଏ ଦଳରେ ପାଖାପାଖି 20 ଲେଖା ନେଉଳ ଥାନ୍ତି, ସେ ବି ଦଳରେ ବୁଲନ୍ତି କ'ଣ କରିବା ପାଇଁ, ମାନେ କାହିଁ ବୁଲନ୍ତି, ଖାଦ୍ୟ ସନ୍ଧାନରେ ବୁଲନ୍ତି, କେଉଁ ଖାଦ୍ୟ ନା ବିଟିଲ୍ସ ଗୋବର ପୋକ, ମିଲିପେଡ୍ସ ତେଲୁଡ଼ୁ ପୋକ, ଆଉ କ'ଣ କହିପାରିବେ, ସ୍ମଲ୍ ଅଦର ସ୍ମଲ୍ କ୍ରିଏଚର୍ସ, ଅନ୍ୟାନ୍ୟ ଛୋଟ ଛୋଟ ପୋକ ବା କୀଟମାନଙ୍କୁ ସନ୍ଧାନରେ ସେମାନେ ପାଖାପାଖି 20 ଲେଖା ଦଳ ହେଇକି, ବୁଝିପାରୁଛ, 20 ଲେଖା ଗୋଟେ ଦଳରେ ଥାଆନ୍ତି ସେମାନେ, ସେ ବୁଲନ୍ତି ଦଳ ଦଳ ହେଇକି, ହେଲା କି, ବୁଝିପାରୁଛ? ସେମିତି ଦେଇଛି, ଦେ ଲାଇକ୍ ଟୁ ହଣ୍ଟ ଟୁଗେଦର, ସେମାନେ ପସନ୍ଦ କରନ୍ତି, ହେଲା କି, ହଣ୍ଟ କହିଲେ ଶିକାର କରିବା, ଏକତ୍ର ଏକତ୍ର ଶିକାର କରିବା ପସନ୍ଦ କରନ୍ତି। ପିଲେ ଦେଖ ଏଇ ଯେଉଁ ଲାଇନ୍ଟା କୁହାଗଲା, ଆମେ ପଢ଼ୁଛେ ନା, ଏଇଠି ଯେଉଁ ପଢ଼ୁଛେ ଦେଖ, ଏଇ ଯେଉଁ ଲାଇନ୍ଟା ପଢ଼ିଲେ ଏଇଟା ଦେଖ, ଏଇଠି ସେକେଣ୍ଡ ପାରାର ଫାର୍ଷ୍ଟରେ କହିଛି, ଫାର୍ଷ୍ଟ ପାରାରେ ବି ଦେଖ ଫାର୍ଷ୍ଟରେ କହିଥିଲା, ଦେଖିପାରୁଛ ନା ନାହିଁ, ଏ ଦୁଇଟାଙ୍କୁ ଗୋଟେ ଜାଗାରେ କହିଲା, ଆର କୋଶ୍ଚିନ୍ ଗୋଟେ ଅଛି ମନେ ରଖିବ, ହେଲା କି, ଦେ ଲାଇକ୍ ଟୁ ହଣ୍ଟ ଟୁଗେଦର, ସେମାନେ ଏକାକୀ, ସରି, ଏକତ୍ର ବା ଦଳ ଦଳ ହୋଇ ଶିକାର କରିବାକୁ ପସନ୍ଦ କରନ୍ତି। କିପିଙ୍ଗ ଇନ୍ ଟଚ୍, ପରସ୍ପର ଯୋଗାଯୋଗରେ ରୁହନ୍ତି, ହୁଏ ନେଭର, ଯେତେବେଳେ ବି ଦେ ଗୋ ଆଉଟ୍ ଅଫ୍ ସାଇଟ୍ ଅଫ୍ ଦ ସାଇଡ଼୍, ମାନେ ବାହାରକୁ ବୁଲିବାକୁ ଯାଆନ୍ତି, ବିହାଇଣ୍ଡ ରକ୍ସ, ମାନେ ପଥର କନ୍ଦି ବା ପଥର ପଛ, ହେଲା କି, ବା ପଥର ସାଇଡ଼୍କୁ ଯାଆନ୍ତି ବୁଲିବା ପାଇଁ, ହେଲା କି, ପଥର ପଛକୁ ହଉ କିମ୍ବା ଅର୍ ବୁସେସ୍, ବୁସେସ୍ କହିଲେ କ'ଣ ପିଲେ ନା, ମନକୁ ବୁସେସ୍ କହିଲେ କ'ଣ ନା ବୁଦା, ହେଲା କି, ବୁଝିପାରୁଛ, ସେମାନେ ପରସ୍ପର ଯୋଗାଯୋଗ ରୁହନ୍ତି, ବୁଝିପାରୁଛ, କିପିଙ୍ଗ ଇନ୍ ଟଚ୍, ପରସ୍ପର ଯୋଗାଯୋଗ ରୁହନ୍ତି, ହ୍ୱେନ୍ ଏଭର୍, ଯେତେବେଳେ ବି ଦେ ଗୋ ଆଉଟ୍ ଅଫ୍ ସାଇଟ୍ ଅଫ୍ ବିହାଇଣ୍ଡ ରକ୍ସ, ପଥର ବାହାରକୁ କିମ୍ବା ବୁଦା ବାହାରକୁ ଯାଆନ୍ତି, ବୁଝିପାରୁଛ, ପଥର ସନ୍ଦେଶ ମାନେ ରହନ୍ତି ବା ବୁଦା ପାଖରେ ରହନ୍ତି, ବୁଦା ବାହାରକୁ ବା ପଥର ବାହାରକୁ ଯାଆନ୍ତି, ସେତେବେଳେ ସେମାନେ ପରସ୍ପର ଯୋଗାଯୋଗ ରହନ୍ତି, କେମିତିକା ନା, ବାଇ ଟ୍ୱିଟରିଂ ଆଣ୍ଡ କଲିଂ, ପିଲେ କଲିଂ କହିଲେ ଡାକିବା, ଟ୍ୱିଟରିଂ କହିଲେ ତାଙ୍କର ଯେଉଁ ଶବ୍ଦ, ହେଲା କି, ମନକ ନେଉଳମାନଙ୍କ ଯେଉଁ ସ୍ୱତନ୍ତ୍ର ଶବ୍ଦ ସୃଷ୍ଟି କରି ସେମାନେ ପରସ୍ପରକୁ ଡାକନ୍ତି, ହେଲା କି, ପରସ୍ପରର କ'ଣ ଶବ୍ଦକୁ ଡାକିକି ସେମାନେ କ'ଣ କରନ୍ତି ନା ପରସ୍ପରରେ ପରସ୍ପର ସହିତ ଯୋଗାଯୋଗ ରୁହନ୍ତି, କେହି କାହାକୁ ହଜିଯିବନି, କିଏ କୁଆଡ଼େ ପଳେଇଲା ଆସିବ, ଡକା ଡକିଏ ସେମିତିକା ଯାଇଥାନ୍ତି, ହେଲା କି ପିଲେ, ବୁଝିପାରୁଛ? ଦେଖି ଅଲୱେଜ୍ ଅନ୍, ମନକ ଅଲୱେଜ୍ ଅନ୍ ଦ ଲୁକ୍ ଆଉଟ୍ ଅଫ୍ ଡେଞ୍ଜର, ହେଲା କି, ସବୁବେଳେ ସେମାନେ ଆଖି ବୁଲେଇଥାନ୍ତି ସେମାନଙ୍କର ବିପଦ, ହେଲା କି, ବିପଦ ଆଡ଼କୁ, ତାଙ୍କର ଯେଉଁମାନେ ବିପଦ ଅଛନ୍ତି ବା ଶିକାରୀ ପଶୁ ଅଛନ୍ତି, ଯେଉଁଟାକି ଆମେ କହିବା ହକ୍ସ, ଚିଲ,
ଇଗଲ୍ସ ସଞ୍ଚାଳନ ଯେଉଁଟା ଆମେ କହୁଛେ, ଏଇ ହକ୍ସ ଇଗଲ୍ସ ଠାରୁ ସେମାନେ କ'ଣ ଦୂରେଇ ରହିଥାନ୍ତି ବା ସେମାନଙ୍କର ହେଲେ ସେମାନଙ୍କୁ ଭୟରେ ସେମାନେ ବୁଲନ୍ତି, ସେମାନେ ଦେଖନ୍ତି କେଉଁ କେଉଁ ଜାଗାରେ ଏମାନେ ନାହାନ୍ତି, ସେଇ ଜାଗାକୁ ସେମାନେ ଯାଆନ୍ତି। ହେଲା କି ଦେଇଛି ଆଉ କ'ଣ ନା ଦେ ୱାର୍ନ ୱାନ୍ ଆନଦର, ସେ ଜଣେ ଅନ୍ୟ ଜଣଙ୍କୁ ସତର୍କ କରାଏ। ୱାନ୍ କହିଲେ ସତର୍କ କରାଇବା, ୱାନ୍ ଆନଦର ଜଣେ ଅନ୍ୟ ଜଣଙ୍କୁ ସତର୍କ କରାଏ ୱିଥ୍ ଏ ସ୍ପେସିଆଲ ଆଲାରାମ, ଗୋଟିଏ ମନକ ଗୋଟିଏ ସ୍ୱତନ୍ତ୍ର ସ୍ୱର ସୃଷ୍ଟି କରି ଆଲାରାମ କଲ୍ ଯେଉଁଟା ଆମେ କହୁଛୁ ସ୍ୱତନ୍ତ୍ର ସ୍ୱର ସୃଷ୍ଟି କରି ଇଫ୍ ଦେ ସ୍ପଟ୍ ଏନିଥିଂ ସସ୍ପେସିୟସ୍। ସସ୍ପେସିୟସ୍ କହିଲେ ପିଲେ କ'ଣ ସନ୍ଦେହଜନକ, କିଛି ଯଦି ସେମାନେ ସନ୍ଦେହଜନକ ଦେଖିଲେ, ସ୍ପଟ୍ କହିଲେ ଦେଖିଲେ ବା ଜାଣିବାକୁ ପାଇଲେ, ହେଲା କି କିଛି ଯଦି ସେମାନେ ସନ୍ଦେହଜନକ କିଛି ଦେଖିବାକୁ ପାଇଲେ ସେମାନେ କ'ଣ କରନ୍ତି ପରସ୍ପର ସହିତ ଏକ ସ୍ୱତନ୍ତ୍ର ସ୍ୱର ସୃଷ୍ଟି କରି ହେଲା କି କ'ଣ କରିଥାନ୍ତି ନା ସତର୍କ କରାଇଥାନ୍ତି, ବିପଦ ଆସିଲା ବୋଲି ସମସ୍ତେ ହେଲା କି ଅନ୍ୟ ଜଣକୁ ବା ଜଣେ ଅନ୍ୟ ଜଣକୁ ସତର୍କ କରାଇଥାଏ। ହେଲା କେମିତିକା ନା ଏକ ସ୍ୱତନ୍ତ୍ର ସ୍ୱର ସୃଷ୍ଟି କରି, ଏତିକି ପିଲେ ବୁଝିପାରୁଥିବ ନା ନାହିଁ। ବର୍ତ୍ତମାନ ଆସି ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା, ହେଲା କି ଆର କୋଶ୍ଚିନ୍ ଆନ୍ସର୍ କ'ଣ ହେଉଛି ଦେଖ, ଏଇ ଯେଉଁ କୋଶ୍ଚିନ୍ ଦିଆଯାଇଛି ନା ତାର ଆନ୍ସର୍ ସବୁ ଦେଖ କ'ଣ କହୁଛି, ଦେଖ ମୁଁ ଗୋଟେ ଆନ୍ସର୍ ସବୁ ଲେଖିଦେଇଛି ତୁମମାନଙ୍କ ପାଇଁ ବି। କ'ଣ ଦେଖ କୁହାଯାଇଛି ଫାର୍ଷ୍ଟର, ହ୍ୱାଟ୍ ଆର୍ ଦ ପାରାଜ ଏବାଉଟ୍, ଏଇ ଯେଉଁ ପାରା ଦୁଇଟା କୁହାଗଲା ଫାର୍ଷ୍ଟ ସେକେଣ୍ଡ ପାରା, ଏଇଟା କାହା ବିଷୟରେ କୁହାଯାଇଛି ତୁମେ କହିପାରିବ ପିଲେ? ଦ ପାରାଜ ଆର୍ ଏବାଉଟ୍ ଦ କମନ୍ ନେଚର୍ ଅଫ୍ ମଙ୍ଗୁଜେସ୍, ହେଲା କି ବୁଝିପାରୁଛ? ସେମିତି କହିଛି ବୋଥ୍ ଦ ପାରାଜ ଟକ୍ ଏବାଉଟ୍ ୱାନ୍ ଭେରି କମନ୍ ନେଚର୍ ଅଫ୍ ମଙ୍ଗୁଜ, ହେଲା କି ହ୍ୱାଟ୍ ଇଜ୍ ଦ୍ୟାଟ୍ କମନ୍ ନେଚର୍, ହେଲା କି ମନ କୋଶ କହୁଛି ପ୍ରଥମ ଆଉ ଦ୍ୱିତୀୟ ବା କହୁଛି ବୁଝିପାରୁଛ ଯେଉଁ ଦୁଇଟା ପାରା ଅଛି ସେ ମଙ୍ଗୁଜର ସାଧାରଣ ପ୍ରକୃତି କଥା ଆଲୋଚନା କରିଛି। ସେ ସାଧାରଣ ପ୍ରକୃତି କ'ଣ ପିଲେ ନା କହିପାରିବେ? ବୋଥ୍ ଦ ପାରାଜ ଟକ୍ ଏବାଉଟ୍ ୱାନ୍ ଭେରି କମନ୍ ନେଚର୍ ଅଫ୍ ମଙ୍ଗୁଜ, ହେଲା କି କୁହାଯାଇଛି ଦ୍ୟାଟ୍ ଭେରି କମନ୍ ନେଚର୍ ଇଜ୍ ଦେ ଲିଭ୍ ଆଣ୍ଡ ହଣ୍ଟ ଟୁଗେଦର, ସେମାନେ ଏକତ୍ର ବାସ କରନ୍ତି ଏବଂ ଏକତ୍ର ଶିକାର କରିବାକୁ ଭଲ ପାଆନ୍ତି ବୋଲି ଏଇଟା କୁହାଯାଇଛି, ବୁଝିପାରୁଛ? ଥାର୍ଡ କ୍ୱେଶ୍ଚିନ୍, ମଙ୍ଗୁଜ୍ ଡୁ ଟୁ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ମଙ୍ଗୁଜ୍ ଦୁଇ ପ୍ରକାର ଜିନିଷ କରନ୍ତି, ହେଲା କି ଇନ୍ ଅଦର ୱାର୍ଡ଼ସ୍ ସେମାନଙ୍କର ଦେଇଛି ଦେୟାର ଆକ୍ଟିଭିଟିଜ୍ ଅର୍ ୱାର୍କ, ସେମାନଙ୍କର କାର୍ଯ୍ୟକଳାପ ବା କାମ କ୍ୟାନ୍ ବି ଡିଭାଇଡେଡ୍ ଇନ୍ ଟୁ କାଇଣ୍ଡସ୍, ଦୁଇ ପ୍ରକାର ଭାଗ କରାଯାଇପାରେ। ହ୍ୱାଟ୍ ଆର୍ ଦେଶ ଗୁଡ଼ିକ କ'ଣ କ'ଣ ପିଲେ କହିପାରିବ? ୱାନ୍ ଅଫ୍ ଦେମ୍ ଲୁକିଂ ଫର୍ ଫୁଡ୍, ମନକ ସରି ତିନି ନମ୍ବରଟା, ମଙ୍ଗୁଜ୍ ଡୁ ଟୁ କାଇଣ୍ଡସ୍ ଅଫ୍ ଥିଙ୍ଗସ୍, ଦେ ଆର୍ କ'ଣ ହେଉଛି ଦେ ଟ୍ରାଭେଲ୍ ଇନ୍ ଗ୍ରୁପ୍ସ, ଟ୍ରାଭେଲ୍ ଇନ୍ ଗ୍ରୁପ୍ସ ଫର୍ ଲୁକିଂ, ମନକ ଫର୍ ଲୁକିଂ ଫର୍ ଫୁଡ୍ ଆଣ୍ଡ, ଏଇଟା ଗୋଟେ ପାଇଲେ, ଆଉଟା ହେଉଛି ଦେ ୱାନ୍ ଆନାଦର, ହେଲା କି ହ୍ୱେନ୍ ଦେ ସ୍ପଟ୍ ଏନିଥିଙ୍ଗ ସସ୍ପିସିୟସ୍, ହେଲା କି ଏଇଟା ଗୋଟେ ଆନ୍ସର୍ ଆମେ ପଢ଼ିଛେ ମାନେ ବି। ଦେଖ ଚାରି ନମ୍ବରରେ, ୱାନ୍ ଅଫ୍ ଦେ ଲୁକିଂ ଫର୍ ଫୁଡ୍, ଗୋଟିଏ ହେଉଛି ଖାଦ୍ୟ ସନ୍ଧାନ କରିବା, ହେଲା କି ହ୍ୱାଟ୍ ଡୁ ମଙ୍ଗୁଜ୍ ନର୍ମାଲି, ମଙ୍ଗୁଜେସ୍ କ'ଣ ନର୍ମାଲି ଖାଆନ୍ତି, ଦେଖିପାରିବ ମଙ୍ଗୁଜେସ୍ ନର୍ମାଲ ଦେଖିପାରୁଛୁ? ୱାନ୍ ଅଫ୍ ଦେ ଲୁକିଂ ଫର୍ ଫୁଡ୍, ମଙ୍ଗୁଜେସ୍ ନର୍ମାଲି ଇଟ୍ ବିଟିଲ୍ସ ମିଲିପେଡ୍ସ ଆଣ୍ଡ ସ୍ମଲ୍ ଅଦର କ୍ରିଏଚର୍ସ, ଯେଉଁଟା କୁହାଯାଇଛି, ହେଲା କି। ତା'ପରେ ପାଞ୍ଚ ନମ୍ବରରେ, ଦେ ଇଟ୍ ବିଟିଲ୍ସ ମିଲିପେଡ୍ସ ଏସେଟ୍ରା, ବଟ୍ ଦ ମଙ୍ଗୁଜ୍ ଆର୍ ଇଟେନ୍ ବାଏ ଅଦର କ୍ରିଏଚର୍ସ, ସେମାନେ ସେମିତି ବିଟିଲ୍ ମିଲିପେଡ୍ ଖାଉଛନ୍ତି କିନ୍ତୁ ମଙ୍ଗୁଜ୍କୁ ଅନ୍ୟମାନେ ଖାଆନ୍ତି। ହ୍ୱାଟ୍ ଆର୍ ଦିଜ୍ ବିଗ୍ କ୍ରିଏଚର୍ସ, ସେଇ ବଡ଼ ଜୀବ ଗୁଡ଼ିକ କିଏ କିଏ ନା କହିପାରିବେ ପିଲେ? ନା ସେଇ ଦିଜ୍ ବିଗ୍ କ୍ରିଏଚର୍ସ ଆର୍ ହକ୍ସ ଆଣ୍ଡ ଇଗଲ୍ସ, ହେଲା କି ବୁଝିପାରୁଛ? ତା'ପରେ ଦେଖ, ଦେ ଲୁକ୍ ଆଉଟ୍ ଫର୍ ଫୁଡ୍ ବଟ୍ ଦେ ଅଲ୍ସୋ ଲୁକ୍ ଆଉଟ୍ ଫର୍, ସେମାନେ ଖାଦ୍ୟ ସନ୍ଧାନ କରନ୍ତି କିନ୍ତୁ କେଉଁ ଖାଦ୍ୟ ନା ଲେଖିପାରିବ ଲୁକ୍ ଆଉଟ୍ ଫର୍, ହଁ ସେ କହୁଛି ଦେ ଲୁକ୍ ଫର୍ ଫୁଡ୍, ସେମାନେ ଲୁକ୍ କରନ୍ତି ମାନେ ଖାଦ୍ୟ ସନ୍ଧାନ କରନ୍ତି, ଆଉ ସେ ବି ଦେଖନ୍ତି ସବୁ ଆଖି ବୁଲେଇଥାନ୍ତି ସନ୍ଧାନରେ, କାହାର ସନ୍ଧାନରେ ନା ଡେଞ୍ଜରସ୍ ଆନିମଲ୍ ସନ୍ଧାନରେ, ଯେଉଁମାନେ ତାଙ୍କୁ ମାରିଦେବେ ବୋଲି, ହେଲା କି ସେଗୁଡ଼ିକ ହେଉଛନ୍ତି କିଏ, ହେଲା କି ଦେ ଅଲ୍ସୋ ଲୁକ୍ ଫର୍ ଡେଞ୍ଜର, ହେଲା କି ଡେଞ୍ଜର ହକ୍ସ ରିଗଲ୍ର, ହେଲା କି ସେମାନଙ୍କ ଠାରୁ ଇଏ ଦୂରେଇ ରହିବା ପାଇଁ ସେମାନେ ଆଖି ବୁଲେଇଥାନ୍ତି। ତା'ପରେ କହିଛି ୱାନ୍ ଭେରି କମନ୍ ନେଚର୍ ଅଫ୍ ମଙ୍ଗୁଜେସ୍ ଇଜ୍ ଲିଭିଂ ଆଣ୍ଡ ହଣ୍ଟିଂ ଟୁଗେଦର, ଏଇଟା ହେଲା ଗୋଟେ କମନ୍ ନେଚର୍ ପାଇଲେ ନା ରହିବା ଆଉ ଶିକାର କରିବା। ବୋଥ୍ ଦ ପାରାଜ ଟକ୍ ଏବାଉଟ୍ ଦିସ୍ କମନ୍ ନେଚର୍, ଉଭୟ ପାରାଗ୍ରାଫ୍ ବା ଉଭୟ ଅନୁଚ୍ଛେଦ ଏଇ କମନ୍ ନେଚର୍ ସେ କହିଛି, ସେ କହିଛି ଗିଭ୍ ସମ୍ ଏକ୍ଜାମ୍ପଲ୍ ଇନ୍ ସପୋର୍ଟ ଦିସ୍, ନା ଏହାକୁ ସପୋର୍ଟ କରିବା ପାଇଁ କିଛି ଏକ୍ଜାମ୍ପଲ୍। ସାତ ନମ୍ବରରେ ତୁମେ ଲେଖିପାରିବ ଏଇଠି ଯେଉଁ ଲେଖିଛି, ଏଇଯାଏ ଲେଖିଲ କୋଶ୍ଚିନ୍ର, ଏଇଯାକେ ହେଲା କି କୋଶ୍ଚିନ୍ର ଆନ୍ସର୍ ଲେଖା ହେଲା କ'ଣ ନା ଇଟ୍ ଇଜ୍ ନୋନ୍ ଫ୍ରମ୍ ଏ କମନ୍ ସାଇଟ୍ ଇନ୍ ମେନି ପାର୍ଟ୍ସ ଅଫ୍ ଆଫ୍ରିକା ଦେ ଟ୍ରାଭେଲ୍ ଇନ୍ ଗ୍ରୁପ୍ସ ଟୁ ଲୁକ୍ ଫର୍ ଫୁଡ୍, ଏଇଟା ଗୋଟେ ହେବ, ହେଲା କି। ନେକ୍ସଟ ଅଛି ଆଠ ନମ୍ବରରେ, ହାଉ ଡୁ ଦେ କିପ୍ ଇନ୍ ଟଚ୍ ୱିଥ୍ ୱାନ୍ ଆନଦର, ସେ ଜଣେ ଅନ୍ୟ ଜଣଙ୍କ ସହିତ କିପରି ଯୋଗାଯୋଗ ରହିଥାନ୍ତି। ଆଠ ନମ୍ବରରେ ତୁମେ କହିପାରିବ ଦେ କିପ୍ ଇନ୍ ଟଚ୍ ୱିଥ୍ ଅଦର୍ ବାଇ ଟ୍ୱିଟରିଂ
ଆଣ୍ଡ କଲିଂ ୱିଥ୍ ଏ ସ୍ପେଶିଆଲ ଆଲାର୍ମ ହ୍ୱେନ୍ ଦେ ଗଟ୍ ଏନିଥିଂ ସସ୍ପିସିୟସ୍ ବୁଝିପାରୁଛ ଲାଇକ୍ ନଅ ନମ୍ବର କ୍ୱେଶ୍ଚିନ୍ ଦେଇଛି ହାଉ ଡୁ ଦେ ୱାର୍ନ ଇଚ୍ ଅଦର୍ ହ୍ୱେନ୍ ଦେ ସି ଏନିଥିଂ ଡେଞ୍ଜରସ୍ ଆଣ୍ଡ ସସ୍ପିସିୟସ୍ ହେଲା କି ସେ କିପରି ଜଣେ ଅନ୍ୟଜଣକୁ ସତର୍କ କରାଏ ଲେଖିବ ଦେ ସି ଏନିଥିଂ ଡେଞ୍ଜରସ୍ ଆଣ୍ଡ ସସ୍ପିସିୟସ୍ ଦେ ୱାର୍ନ ଆନଦର୍ ୱିଥ୍ ଏ ସ୍ପେଶିଆଲ ଆଲାର୍ମ କଲ୍ ବୋଲି ଏଠି କଲ୍ ବୁଲି ଯାଇଛି ହେଲା କି ଟାଇପିଂ କରିବ ଏଠି ଲେଖିବ ଆଲାର୍ମ କଲ୍ ସି ଏଲ୍ ଏଲ୍ ଲେଖିବ ଏଠି ନଅ ନମ୍ବରରେ ଦଶ ନମ୍ବର ଦ ରାଇଟର୍ କଲ୍ସ ଦ ମଙ୍ଗୁଜ୍ ଭେରି ଆମ୍ୟୁଜିଂ ଆନିମଲ୍ସ ହ୍ୱେନ୍ ଡୁ ଦେ ଲୁକ୍ ଆମ୍ୟୁଜିଂ ସେ କେତେବେଳେ ଆମ୍ୟୁଜିଂ ଦେଖାଯାଇଥାନ୍ତି ଏଇଠି ପିଲେ ଦଶ ନମ୍ବର ଆନ୍ସର୍ କୁହାଯାଇଛି କ'ଣ କହିପାରିବ ନା ଆକର୍ଡ଼ିଂ ଟୁ ରାଇଟର୍ ମଙ୍ଗୁଜ୍ ଲୁକ୍ ଭେରି ଆମ୍ୟୁଜିଂ ହ୍ୱାଇଲ୍ ପୋକିଂ ଦ ନୋଜେସ୍ ଇନ୍ ଟୁ ହୋଲ୍ ଓଭରଟର୍ନିଂ ରକ୍ସ ୱିଥ୍ ଦେର୍ ପଚ୍ ଆଣ୍ଡ ସ୍କ୍ରାଚିଂ ଦ ଗ୍ରାଉଣ୍ଡ ୱିଥ୍ ଦେର୍ ସାର୍ପ କ୍ଲଜ୍ ଏଇଟା ପଢ଼ିଥିଲେ ପିଲେ ହେଲା କି ମୁଁ ମାନେ କହୁନି ପରବର୍ତ୍ତୀ ଷ୍ଟାଞ୍ଜା ଆସିବା ସରି ଷ୍ଟାଞ୍ଜା ନୁହଁ ତ ଆମେ ଏସ୍ ଜିପି ଟୁ କହୁଛେ ହେଲା କି ପିଲେ ମନେ ରଖ ସେ କହୁଛି ମଙ୍ଗୁଜେସ୍ ଆର୍ ଫେମସ୍ ଫର୍ ବିଙ୍ଗ ଏବୁଲ୍ ଟୁ କିଲ୍ ସ୍ନେକ୍ସ ୱିଦାଉଟ୍ ଗେଟିଂ ହଟ୍ ଦେମ୍ସେଲ୍ଭସ୍ ବୋଲେ ମଙ୍ଗୁଜେସ୍ କହିଲେ ମନକ ନେଉଳମାନେ ବା ନେଉଳଗୁଡ଼ିକ ଆର୍ ଫେମସ୍ ମାନେ ବିଖ୍ୟାତ ଅଟନ୍ତି ପର ବିଙ୍ଗ ଏବୁଲ୍ ସକ୍ଷମ ହେବାକୁ କ'ଣ ଟୁ କିଲ୍ ସ୍ନେକ୍ସ ସାପକୁ ମାରିବାକୁ ଲାଇକ୍ ସାପକୁ ମାରିବା ପାଇଁ ସକ୍ଷମ ହୁଅନ୍ତି ଆଉ କ'ଣ ନା ୱିଦାଉଟ୍ ବ୍ୟତୀତ ଗେଟିଂ ହଟ୍ ଦେମ୍ସେଲ୍ଭସ୍ ମାନେ ସେମାନେ ନିଜେ ଆଘାତ ନ ହୋଇ ପିଲେ ହଟ୍ କଲେ ଆଘାତ ବା କଷ୍ଟ ହେଲା କି ନିଜେ ନେଉଳମାନେ ଆଘାତ ନ ହୋଇ ସେମାନେ ନା କ'ଣ କରନ୍ତି ନା ସାପକୁ ମାରିବାକୁ ସକ୍ଷମ ହେଉଥିବାରୁ ସେଇମାନେ ସେଥିପାଇଁ କ'ଣ ନା ନେଉଳମାନେ ପ୍ରସିଦ୍ଧ ବା ବିଖ୍ୟାତ ଅଟନ୍ତି ନେଉଳମାନଙ୍କୁ ବିଖ୍ୟାତ କାହିଁକି କୁହାଯାଇଛି ନା ନେଉଳମାନେ ଯଦି ସାପକୁ ମାରନ୍ତି ହେଲେ ସେ ନିଜେ କିଛି ଆଘାତ ହୁଅନ୍ତି ନାହିଁ ସେଥିପାଇଁ ସାପକୁ ସେଠି ନେଉଳକୁ କୁହାଯାଇଛି ବିଖ୍ୟାତ ବୋଲି ତାପରେ କହିଛି ପିଲେ କେମିତି ମାରନ୍ତି କିବା ଦେୟାର ରିଆକ୍ସନ୍ସ ମାନେ ପ୍ରତିକ୍ରିୟା ସେମାନେ ପ୍ରତିକ୍ରିୟା ଗୁଡ଼ିକ ଆର୍ ସୋ ଫାଷ୍ଟ ଏତେ ଦ୍ରୁତ ଯେ ହେଲା କି ସେ କ'ଣ କରନ୍ତି ଦେ କ୍ୟାନ୍ ଡଜ୍ ଇଜ୍ ଟାଇମ୍ ଡଜ୍ କହିଲେ ଫାଙ୍କି ଦେବା ହେଲା କି ଫାଙ୍କି ଦେବା ଅର୍ଥାତ୍ ଯଦି ଦେଖ ପିଲେ ମନ କେଟେଲା କ'ଣ ଗୋଟେ ସାପ କହୁଛି ଏଇଟା ସାପ କହୁଛି ଏଟା ହେଲା ସାପ ଏଇଟା ହେଲା ନେଉଳ କହୁଛି ଯେତେବେଳେ ପିଲେ ମନକ ସାପଟା ଆଡ଼କୁ ଏପଟକୁ ଫଣା ଟେଙ୍ଗିବା ଚୋଟ ମାରିବା ଚେଷ୍ଟା କରିବ ଇଏ କ'ଣ କର ନେଉଳଟାକୁ ଆଡ଼କୁ ବୁଲିଯିବ ହେଲା କି ତାକୁ ଡଜ୍ କୁହାଯାଉଛି ନେଉଳକୁ ଡଜ୍ କୁହାଯାଉଛି ଯଦି ସେପଟେ ଆଡ଼କୁ ଚୋଟ ମାରିବ ନେଉଳ କ'ଣ ପୁଣି ଆଡ଼କୁ ବୁଲିଯିବ ତ ନେଉଳ ଯଦି ଏପଟ ସେପଟେ ବୁଲିଯିବା କୁହାଯାଉଛି କ'ଣ ନା ଡଜେସ୍ କୁହାଯାଇଥାଏ ହେଲା କି ଇଜ୍ ଟାଇମ୍ କହିଲେ ପ୍ରତ୍ୟେକ ଥର ବୁଝିପାରୁଛ ପିଲେ ଇଜ୍ ଟାଇମ୍ କହିଲେ ପ୍ରତ୍ୟେକ ଥର ସେ ଦେଇଛି ନା ଦେ ରିଆକ୍ସନ୍ସ ଆର୍ ସୋ ଫାଷ୍ଟ ନେଉଳ ଗୁଡ଼ିକର ପ୍ରତିକ୍ରିୟା ଏତେ ଦ୍ରୁତ ଯେ ହେଲା କି ଦେ କ୍ୟାନ୍ ଡଜ୍ ଇଜ୍ ଟାଇମ୍ ଦ ସ୍ନେକ୍ ଷ୍ଟ୍ରାଇକ୍ସ ଯେତେବେଳେ ସାପ ଷ୍ଟ୍ରାଇକ୍ସ କରି ଚୋଟ ମାରିବା ଯେତେବେଳେ ସାପ ନେଉଳକୁ ଚୋଟ ମାରେ ସେତେବେଳେ ଏତେ ସ୍ପିଡ୍ ଭାବରେ ମନକୁ ସେ ଫାଙ୍କି ଦିଏ ଅର୍ଥାତ୍ ବୁଲିଯାଏ ଏପଟକୁ ସେପଟକୁ ହେଇଯାଏ ବୁଝିପାରୁଛ ଏଠି ଆମେ ବୁଝିଲେ ଯେଉଁ ଦେ କଣ୍ଟିନ୍ୟୁଲି ହେଲେ ଡଜ୍ ସ୍ନେକ୍ସ ହେଲା କି ସେ ଅବିରତ ଭାବରେ ବା ଅନବରତ ଭାବରେ କ'ଣ କହିବେ ଫାଙ୍କନ୍ତି ବା ସେମିତି ବୁଲିଯାଆନ୍ତି ହେଲା କି ବୁଝିପାରୁଛ ଦେ ବୁଲନ୍ତି ସ୍ନେକ୍ସ ଆଟାକ୍ ମାନେ ସାପର ଆଟାକ୍ ସାପର ଆକ୍ରମଣରୁ ବା ସାପର ଚୋଟରୁ ଅଣ୍ଟିଲ୍ ଯେପର୍ଯ୍ୟନ୍ତ ଆଫ୍ଟର୍ ହ୍ୱାଇଲ୍ କିଛି ସମୟ ପରେ ଦ ସ୍ନେକ୍ସ ଗେଟ୍ ଟାୟାର୍ଡ ଯେପର୍ଯ୍ୟନ୍ତ ସାପ କ'ଣ କିଛି ସମୟ ପରେ କ'ଣ କ୍ଲାନ୍ତ ନ ହୋଇଯିବାକୁ ଥକି ନ ଯାଇଛି ସେ ପର୍ଯ୍ୟନ୍ତ ଏମାନେ ଫାଙ୍କନ୍ତି ଅର୍ଥାତ୍ ସେମିତି ଏପଟ ସେପଟ ହୋଇଯାଆନ୍ତି କିଏ ନା ନେଉଳମାନେ ଯେତେବେଳେ ସାପ ଚୋଟ ମାରିବାକୁ ଯାଏ ନେଉଳକୁ ସେତେବେଳେ ସେ କ'ଣ କରେ ପିଲେ ନା ନେଉଳ ଫାଙ୍କିଏ ମାନେ ଯଦି ଏପଟକୁ ବାଁ ପଟ ମାରୁଥିବ ସେ ଡାହାଣ ପଟୁ ବୁଲିଯିବ ଡାହାଣ ପଟୁ ମାରିଲେ ବାଁ ପଟୁ ଏମିତି ଯେଉଁ ଡଜିଂ କୁହାଯାଇଛି ମାନେ ଏପଟ ସେପଟ ବା ଫାଙ୍କିବା ଯେଉଁ କୁହାଯାଇଛି ଏଇଟା କେତେବେଳେ ପର୍ଯ୍ୟନ୍ତ ଚାଲେ ନା ଯେତେବେଳେ ପର୍ଯ୍ୟନ୍ତ ସାପ ଚୋଟ ମାରିବାରି ଥକି ନ ଯାଇଛି ହେଲା କି ଦେନ୍ ତାପରେ ଦେ କ୍ୱିକ୍ଲି ଡିପ୍ ଇନ୍ ଫର୍ ଦ କିଲ୍ ତାପରେ ସେ ଫଟକି ତାପରେ ଡେଇଁ ପଡ଼ନ୍ତି ଏବଂ ତାକୁ ମାରିଦିଅନ୍ତି ହେଲା କି ଆଚ୍ଛା ଦେଇଛି ଅଲ୍ ଦ ଫିମେଲ୍ ମଙ୍ଗୁଜେସ୍ ହାଫ୍ ଦେୟାର୍ କିଟେନ୍ ମନେକର ସବୁ ମାଇ ବା ମହିଳା ଆମେ କହିପାରିବା ମାଇ ନେଉଳମାନଙ୍କର ହେଲା କି ମହିଳା ନେଉଳମାନେ ବା ସ୍ତ୍ରୀ ନେଉଳମାନଙ୍କର ହାଫ୍ ଦେୟାର୍ କିଟେନ୍ ସେମାନଙ୍କର ଛୁଆ ଥାଏ କିଟେନ୍ଙ୍କର ନେଉଳ ଛୁଆ ଆଟ୍ ଏବାଉଟ୍ ସେମ୍ ଟାଇମ୍ ପାଖାପାଖି ସମାନ ସମୟରେ ହେଲା କି ସବୁ ମାଆ ନେଉଳମାନଙ୍କର ସେମାନଙ୍କ ଛୁଆ ଥାଏ ବୁଝିପାରୁଛ ସେମାନଙ୍କ ସବୁବେଳେ ମାନେ ସେ ଏକା ସମୟରେ ସମସ୍ତଙ୍କର ଛୁଆ ହୋଇଥାଏ ଦେ ଆର୍ ରାଇଜ୍ଡ ବାଇ ଦ ହୋଲ୍ ଗ୍ରୁପ୍ ସେମାନେ ମଧ୍ୟ ବଢ଼ନ୍ତି ପିଲେ ରାଇଜ୍ କହିଲେ ବଢ଼ିବା ହୋଲ୍ ଗ୍ରୁପ୍ ମାନେ ସେଇ ଦଳ ଦ୍ୱାରା ଦଳ ମାନେ ଦଳ ହୋଇକି ସେମାନେ ବଢ଼ନ୍ତି ଇନ୍ ଏ ଡେନ୍ ହେଲା କି ତାଙ୍କ ଯେଉଁ ଡେନ୍ କହିଲେ ଆମେ କହୁ ଯେଉଁଠି ନେଉଳ ରୁହେ ନେଉଳ ଗାତ କହିପାରିବା ହେଲା କି ସେଇଟା କ'ଣ ନା ମେଡ୍ ଇନସାଇଡ୍ ଓଲ୍ଡ ଟର୍ମାଇଟ୍ ହିଲ୍ ଓଲ୍ଡ କହିଲେ ପୁରୁଣା ଟର୍ମାଟିକ୍ କହିଲେ ଉଇ ହିଲ୍ କହିଲେ ହୁଙ୍କା ମାନେ ପୁରୁଣା ଉଇ ହୁଙ୍କା ଭାବରେ ଗାତ କରିକି ରହିଥାନ୍ତି କିମ୍ବା ହଲୋ ଲଗ୍ ମାନେ
ଫମ୍ପା, ହଲ କହିଲେ ଫମ୍ପା କାଠ ଗଣ୍ଡି, ବୁଝିଲ, ଲଗ କହିଲେ କ'ଣ କାଠ କହୁଛେ, ହେଲେ ହଲ କହିଲେ ଫମ୍ପା, ଦେଖ ଫମ୍ପା ଗୋଟେ ଗୋଟେ କାଠ ହେଇଥିବ, ମଝି ଫମ୍ପା ହେଇଯାଇଥିବ, ଫମ୍ପା କାଠ ଗଣ୍ଡିରେ କିମ୍ବା ପୁରୁଣା ଉଇଉଙ୍କାରେ ସେମାନେ ଗାତ କରି ରହିଥାନ୍ତି, ସେ ଗାତ ଭିତରେ ସମ୍ପୂର୍ଣ୍ଣ ପିଲାଛୁଆଙ୍କ ସହିତ ସେମାନେ ବଢ଼ନ୍ତି, ହେଲେ ରାଇଟ୍ କହିଲେ ବଢ଼ିବା, ହୋଲ୍ ଗ୍ରୁପ୍ କହିଲେ ସମ୍ପୂର୍ଣ୍ଣ ଦଳ ସହିତ ସେ ଗାତ ଭିତରେ ସେମାନେ ରହିଥାନ୍ତି ଏବଂ ବଢ଼ନ୍ତି। ତା'ପରେ କହିଛି ହ୍ୱେନ୍ ମୋଷ୍ଟ ଅଫ୍ ଦ ଆଡଲ୍ଟ, ଯେତେବେଳେ ଅଧିକାଂଶ ଯୁବକ ନେଉଳମାନେ ଆର୍ ଆଉଟ୍ ବାହାରେ ଥାଆନ୍ତି ଲୁକିଂ ଫର୍ ଫୁଡ୍, ଖାଦ୍ୟ ସନ୍ଧାନରେ, ୱାନ୍ ଅର୍ ଟୁ ମେଲ୍, ଗୋଟିଏ କିମ୍ବା ଦୁଇ ମେଲ୍ ମାନେ ମାଈ ହେଲା କି ବା ସରି ମେଲ୍ କହିଲେ ପୁରୁଷ ହେଲା କି, ମେଲ୍ କହିଲେ ପୁରୁଷ ବା ଅଣ୍ଡିରା ହେଲା କି, ଅଣ୍ଡିରା ନେଉଳ ଷ୍ଟେ ବିହାଇଣ୍ଡ, ରୁହନ୍ତି ଟୁ ଷ୍ଟାଣ୍ଡ ଗାର୍ଡ଼, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ହେଲା କି, ଛିଡ଼ା ହୁଅନ୍ତି ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ଅଣ୍ଟିଲ୍ ଯେ ପର୍ଯ୍ୟନ୍ତ ଦ ଅଦର୍ସ ଅନ୍ୟମାନେ ମାନେ ଅଦର୍ସ କହିଲେ କ'ଣ ଆଡଲ୍ଟ ମାନେ, ଯେଉଁଟାକି କହିଲେ ପୁରୁଷମାନେ ବାହାରକୁ ଶିକାର କରିବା ଯାଇଛନ୍ତି, ସେମାନେ ରିଟର୍ନ ଫର୍ ଦ ନାଇଟ୍, ରାତିରେ ଯେ ପର୍ଯ୍ୟନ୍ତ ନ ଫେରିଛନ୍ତି ସେ ପର୍ଯ୍ୟନ୍ତ ଗୋଟେ କିମ୍ବା ଦୁଇଟା ହେଲା ନେଉଳ, ଯେଉଁ ଅନ୍ୟାନ୍ୟ ମାଈ ନେଉଳଙ୍କ ସହିତ ଯେଉଁ ଛୋଟ ନେଉଳ ଅଛନ୍ତି ସେମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ବୁଝିପାରୁଛ ପିଲେ, ତାର ସେ କ୍ୱେଶ୍ଚିନ୍ ଦେଖିବ, ଯେଉଁଟା କ୍ୱେଶ୍ଚିନ୍ ଆସିଲା, ଦେଖ କ୍ୱେଶ୍ଚିନ୍ ଆନ୍ସର୍, ସେ କହିଛି ହ୍ୱାଟ୍ ଇଜ୍ ଦ ପାରା ଆବାଉଟ୍, ପାରାଟା କାହା ବିଷୟରେ କୁହାଯାଇଛି ତୁମେ କହିପାରିବ ହେଲା କି, କାହାକୁ ସେ କୁହାଯାଇଛି ଦେଖିବ, ଦ ଫାଷ୍ଟ, ହଁ ଏଇଟା ଫାଷ୍ଟ ପାରା ବି କହିଛି ନା, ଦ ଫାଷ୍ଟ ପାରା ଇଜ୍ ଏବାଉଟ୍ ହା ମଙ୍ଗୁଜେସ୍ କିଲ୍ସ ନେକ୍ସ, ମଙ୍ଗୁଜ୍ କିପରି ସାପଗୁଡ଼ିକୁ ସାପକୁ ମାରନ୍ତି ହେଲା କି, ତମେ ଦେଇଛି କ'ଣ ନା, ହ୍ୱାଟ୍ ଆର୍ ମଙ୍ଗୁଜ୍ ଫେମସ୍ ଫର୍, ମଙ୍ଗୁଜ୍ ଫେମସ୍ ଫର୍ କ'ଣ ପାଇଁ ଲେଖିବ, ମଙ୍ଗୁଜ୍ ଆର୍ ଫେମସ୍ ଫର୍ ବିଙ୍ଗ୍ ଏବୁଲ୍ ଟୁ କିଲ୍ ସ୍ନେକ୍ସ ୱିଦାଉଟ୍ ଗେଟିଂ ହର୍ଟ ଦେମ୍ସେଲ୍ଭସ୍। ବୁଝିପାରୁଛ ପିଲେ, ହ୍ୱାଟ୍ ଇଜ୍ ଭେରି ସ୍ପେଶିଆଲ୍ ଏବାଉଟ୍ ଦେୟାର କିଲିଂ ସ୍ନେକ୍ସ, ସେ ସ୍ପେଶିଆଲ୍ କ'ଣ ସେମାନେ ଯେଉଁ ସାପକୁ ମାରିବାର ସ୍ୱତନ୍ତ୍ରତା କ'ଣ, ଲେଖିବ ଦ ଭେରି ସ୍ପେଶିଆଲ୍ ଏବାଉଟ୍ ମଙ୍ଗୁଜେସ୍ କିଲିଂ ସ୍ନେକ୍ସ ଇଜ୍ ଦ୍ୟାଟ୍ ଦେ କିଲ୍ ସ୍ନେକ୍ସ ୱିଦାଉଟ୍ ଗେଟିଂ ଦେମ୍ସେଲ୍ଭସ୍ ହର୍ଟ। ଏଇଟା ପଢ଼ିଛେ ମାନେ ହେଲା କି, ଦେଇଛି ହ୍ୱାଟ୍ ଡୁ ଦେ ଡୁ ହ୍ୱେନ୍ ଦ ସ୍ନେକ୍ ଷ୍ଟ୍ରାଇକ୍ସ, ଯେତେବେଳେ ସାପ ଚୋଟ ମାରେ ସେମାନେ କ'ଣ କରନ୍ତି, ଲେଖିବ ହ୍ୱେନ୍ ଦ ସ୍ନେକ୍ ଷ୍ଟ୍ରାଇକ୍ସ ଦେ ଡଜ୍ ଅର୍ ମୁଭ୍ ଟୁ ୱାନ୍ ସାଇଡ୍ ହେଲା କି, ଗୋଟେ କଡ଼କୁ ଗତି କରିଯାଆନ୍ତି ମାନେ ବୁଲିଯାଆନ୍ତି, ଟୁ ଆଭଏଡ୍, ସେମାନଙ୍କୁ ଆଭଏଡ୍ କରିବା ପାଇଁ, ଦୂରକୁ ପଳାଇ ଯିବା ପାଇଁ ମାନେ ତାଙ୍କୁ ଦୂରେଇବା ପାଇଁ, ତା'ର ଚୋଟ ନ ବଜାଇବା ପାଇଁ ସେମାନେ ଘୁଞ୍ଚି ଯାଇଥାନ୍ତି। ହୁଇଜ୍ କ୍ୱିକ୍ ଦ ସ୍ନେକ୍ ଇନ୍ ଇଟ୍ ଷ୍ଟ୍ରାଇକ୍, ସାପର ଯେଉଁ ଷ୍ଟ୍ରାଇକ୍ ସାପ ଚୋଟ ମାରେ କ୍ୱିକ୍ର ନା ମାନେ ଶୀଘ୍ର ହୁଏ ନା, ମଙ୍ଗୁଜ୍ ଇନ୍ ଡଜିଙ୍ଗ ଦ ଷ୍ଟ୍ରାଇକ୍, ମାନେ ଯେତେବେଳେ ମଙ୍ଗୁ ତାକୁ କ'ଣ କରେ, ସରି ମଙ୍ଗୁଜେସ୍ କ'ଣ କରେ, ତାକୁ ଫାଙ୍କେ ସେଇଟା କ୍ୱିକ୍, ତମେ କହିପାରିବ ପିଲେ କ'ଣ, ବୁଝିପାରୁଛ କ'ଣ ଲେଖିବ, ତାର ଆନ୍ସର୍ ଏଇଠି ହେଇଯାଉଛି ପାଞ୍ଚ ନମ୍ବର ପାଇଁ, ଲେଖିପାରେ ଦ ମଙ୍ଗୁଜ୍ ଇଜ୍ କ୍ୱିକର୍ ଇନ୍ ଡଜିଙ୍ଗ ଦ ଷ୍ଟ୍ରାଇକ୍ ଅଫ୍ ସ୍ନେକ୍, ଏଇଟା ଲେଖିବ ହେଲା କି। ଛଅ ନମ୍ବରରେ ହ୍ୱେନ୍ ଡୁ ଦେ କିଲ୍ ସ୍ନେକ୍ ଇମିଡ଼ିଏଟ୍ଲି ଅର୍ ମେକିଂ ଟ୍ୟାଟ୍, ସେ କେତେବେଳେ ସେଗୁଡ଼ିକ ବା ସେମାନେ ସାପକୁ ମାରନ୍ତି, ସାଙ୍ଗେ ସାଙ୍ଗେ ନା ତାଙ୍କୁ କ୍ଲାନ୍ତ କରିକି, ଲେଖିବ ପିଲେ ଦେ କିଲ୍ ଦ ସ୍ନେକ୍ ମେକିଂ ଇଟ୍ ଟାୟାର୍ଡ, ବୁଝିପାରୁଛ ନା ନାହିଁ। ନେକ୍ସଟ ସେଭେନ୍ ନମ୍ବର ହ୍ୱେୟାର୍ ଡୁ ମଙ୍ଗୁଜ୍ ଲିଭ୍, ମଙ୍ଗୁଜ୍ କେଉଁଠାରେ ରୁହନ୍ତି। ସାତ ନମ୍ବରରେ ଲେଖିବ ମଙ୍ଗୁଜ୍ ଲିଭ୍ ଇନ୍ ଡେଡ୍ ଡେନ୍ ମେଡ୍ ଆନ୍ ଇନ୍ସାଇଡ୍ ଟର୍ମାଇଟ୍ ହୋଲ୍ ଅର୍ ହଲୋଲଗ୍, ବୁଝିପାରୁଛ। ଆଠ ନମ୍ବରରେ ହେଲାକି ଦେଇଛି ୟୁ ଅଲରେଡ଼ି ନୋ ଫ୍ରମ୍ ପାରା ୱାନ୍ ଆଣ୍ଡ ଟୁ ଜାଣିସାରିଲେଣି କ'ଣ, ମଙ୍ଗୁଜ୍ ଲିଭ୍ ଟୁଗେଦର୍, ହ୍ୱାଟ୍ ଅଦର୍ ଥିଙ୍ଗସ୍ ଅଫ୍ ଦ ଟୁଗେଦରନେସ୍ ଇନ୍ ପାରା ଫୋର୍ରେ ଆଉ କ'ଣ ଏକତ୍ରତା ବିଷୟରେ କୁହାଯାଇଛି, ଲେଖିବ ଦ ଅଦର୍ ଥିଙ୍ଗସ୍ ଅଫ୍ ଟୁଗେଦରନେସ୍ ଅଫ୍ ମ୍ୟାଙ୍ଗୁଜ୍ ଆର୍ ମଙ୍ଗୁଜ୍ ଆର୍ ଦେ ରାଇଜ୍ ଦେର୍ କିଟେନ୍ସ ଇନ୍ ଡେନ୍ ଟୁଗେଦର୍ ଆଣ୍ଡ ୱାନ୍ ଅର୍ ଟୁ ମେଲ୍ ମଙ୍ଗୁଜ୍ ଷ୍ଟେ ବିହାଇଣ୍ଡ ଟୁ ଷ୍ଟାଣ୍ଡ ଗାର୍ଡ଼ ଆଣ୍ଡ ଅଣ୍ଟିଲ୍ ଦ ଅଦର୍ସ ରିଟର୍ନ ଟୁ ଦ ଡେନ୍, ବୁଝିପାରୁଛ ବହୁରେ ଆମେ ଲେଖିଛୁ ପୁରା। ହୁ ଲୁକ୍ସ ଆଫ୍ଟର୍ ଦ କିଟେନ୍ ଦ ସ୍ମଲ୍ ୱାନ୍ସ ହ୍ୱେନ୍ ମୋଷ୍ଟ ଅଫ୍ ଦେମ୍ ଆଉଟ୍ ଫର୍ ଫୁଡ୍, ଲୁକ୍ ଆଉଟ୍ ଫର୍ ଫୁଡ୍ ପାଇଁ ଯାଇଥାନ୍ତି, ଯେତେବେଳେ କିଏ ଜଗନ୍ତି, ମେଲ୍ସ ଫିମେଲ୍, ଲେଖିବ ମେଲ୍ସ ଜଗନ୍ତି ନାହିଁ, ଲେଖିବ ମନକ ନଅ ନମ୍ବରରେ ଅଲ୍ ଦ ସରି ଜଗନ୍ତି କିଏ ଦେଇଛି, ଦେଖ ଅଲ୍ ଦ ଫିମେଲ୍ ମଙ୍ଗୁଜ୍ ଲୁକ୍ ଆଫ୍ଟର୍ ଦ କିଟେନ୍ସ, ଯତ୍ନ ନିଅନ୍ତି ହେଲା କି, କିନ୍ତୁ ଜଗନ୍ତି କଥା କହିଲେ ମେଲ୍ କଥା ଜଗନ୍ତି, ଯତ୍ନ ନିଅନ୍ତି କହିଛି ନା ଲୁକ୍ ଆଫ୍ଟର୍ ହେଲା କି, ଏଇଟା ଗାର୍ଡ଼ କଥା କହିଥିଲେ ଆମେ କହିଥାଉ ମେଲ୍, ଏଇଟା ଫିମେଲ୍ ମଙ୍ଗୁଜ୍ କହିବା, ଲୁକ୍ ଆଫ୍ଟର୍ ଦ କିଟେନ୍ସ ସ୍ମଲ୍ ୱାନ୍ସ ହ୍ୱେନ୍ ମୋଷ୍ଟ ଅଫ୍ ଦେମ୍ ଗୋଡ୍ ଫର୍ ଫୁଡ଼୍ରେ ହେଲା କି। କ୍ୟାନ୍ ୟୁ ଗେସ୍ ହ୍ୱାଇ ଡୁ ଦ ମେଲ୍ ଷ୍ଟେ ବିହାଇଣ୍ଡ, ତୁମେ କହିପାରିବ କାହିଁକି ମାନେ ପୁରୁଷ ବା ଅଣ୍ଡିରା ମାନେ ରହିଥାନ୍ତି ସେଠି, ତୁମେ କହିପାରିବ ୱାନ୍ ଅର୍ ଟୁ ମେଲ୍ ମଙ୍ଗୁଜେ ଷ୍ଟେ ବିହାଇଣ୍ଡ ଟୁ ଷ୍ଟାଣ୍ଡ ଗାର୍ଡ ଅଣ୍ଟିଲ୍ ଦ ଅଦର୍ ରିଟର୍ନ ଟୁ ଦ ଡେନ୍ ଫର୍ ନାଇଟ୍ ହେଲା କି, ବୁଝିପାରୁଛ। ତା'ପରେ ସେ ଏମ୍ସିକ୍ୟୁ କ୍ୱେଶ୍ଚିନ୍ ଯେଉଁ ଦେଇଛି ଦ ଏନ୍ମି ଅଫ୍ ମଙ୍ଗୁଜ୍, ମଙ୍ଗୁଜ୍ ଏନ୍ମି କିଏ ବୋଲେ ଶତ୍ରୁ କିଏ, କହିପାରିବ ବିଟିଲ୍ ହକ୍, ବିଟ୍ ହକ୍ ହେଲା କି, ଶତ୍ରୁ କିଏ ତା'ର,
ବୁଝିପାରୁଛ ନା ନାହିଁ? ହଁ କହିବ ସେମିତି, ମଙ୍ଗୁଜ୍ ଆର୍ ଫେମସ୍ ଫର୍ ହଁ କିଲିଂ ସ୍ନେକ୍ସ ୱିଦାଉଟ୍ ଗେଟିଂ ହର୍ଟ। ଏଇଟା ଦେଇଛି ବିଫୋର୍ କିଲିଂ ସ୍ନେକ୍ ମଙ୍ଗୁଜ୍ କ'ଣ କରେ, ମଙ୍ଗୁଜ୍ ନାଇଁ ଆଲାଉ ଦ ସ୍ନେକ୍ ଟର୍ମାଟୋ ନା ପ୍ଲେ ଦ ସ୍ନେକ୍। ସେ କହିଛି ହଁ, ସେ କ'ଣ କହେ ଦେଖ, ବିଫୋର୍ କିଲିଂ ସ୍ନେକ୍ ସାପକୁ ମାରିବା ପୂର୍ବରୁ ସେ କ'ଣ କରେ, କଲ୍ ଇଚ୍ ଅଦର ନା କାହାକୁ ଡାକେନି ସେ, ଆଲାଉ ଦ ସ୍ନେକ୍ ଗେଟ୍ ଇନ୍ ଟୁ ଦ ଟର୍ମାଟୋ ହେଲେ ସେ ପ୍ରବେଶ କରିବାକୁ କହିନଥାଏ, ବହିରେ କିଛି ନଥିଲା, ପ୍ଲେ ୱିଥ୍ ଦ ସ୍ନେକ୍। ହଁ ଏଇଟା ମେକ୍ ଦ ନାଇଁ ଦେଖ, ଏଇଟା ମେକ୍ ଦ ସ୍ନେକ୍ ଏ ଟାଡ଼, ଏଇଟା ବୋଲେ କି ଡି ନମ୍ବରଟା, ମେକ୍ ଦ ସ୍ନେକ୍ ଏ ଟାଡ଼। ମଙ୍ଗୁଜ୍ ଲୁକ୍ ମନକୁ ଯେଉଁ ଦେଇଛି, ମଙ୍ଗୁଜ୍ ଲୁକ୍ ଆମ୍ୟୁଜିଂ ହ୍ୱେନ୍ ଦେ ପୁଅ କି, ଏଇଟା ସବୁ ଓଭର୍ ଟର୍ଣ୍ଣିଂ ଦେଇଛି, ସବୁଗୁଡ଼ିକ ପିଲାଟି ହେବ ବୋଲେ କି ଏଇଟା ସବୁଗୁଡ଼ିକ ହେବ ଅଲଭ ଦେବ। ତାପରେ ସେ ପିଲେ ଦେଖ ଏଇ ଯେଉଁ ଦେଇଛି ୱାର୍ଡ଼ ଗୁଡ଼ିକ ତୁମକୁ କହିଦେବି ତୁମେ କରିବ, ଲେକିନ୍ ପାରା ୱାନ୍ କ'ଣ କହିଥିଲା ନା ଆମ୍ୟୁଜିଂ ଆନିମଲ୍ସ କୁହାଯାଇଛି। ଦେଖ ପାରା ଏଇ ଯେଉଁ ୱାର୍ଡ଼ ଦିଆଯାଇଛି ନା ଉପରେ ସବୁ, ଏଇ ଯେଉଁ ୱାର୍ଡ଼ ଦିଆଯିବ ଉପରେ ଏଇଟା କେଉଁ କେଉଁ ପାରା ଅଛି ସେଇଟା ଲେଖିବ, ଖାଲି ବହୁତ ଖୋଜିକି ଲେଖିବ, ଏଇଟା ମୁଁ ତୋର କରଉନି ହେଲା କି, ତୁମେ ଏଇଟା ନିଜେ କରିବ। ଦେଇଛି ବହିରୁ ଖୋଜିବ ଲେଖିବ ଏଗୁଡ଼ା ସବୁ, ବହିରୁ ଖୋଜିବ କେଉଁ କେଉଁ ଦେଖ ପାରା ୱାନ୍ ଯଦି ଗୋଟେ ଦେଲା ପାରା ୱାନ୍ ଆଉ ସବୁ କ'ଣ କହୁଛି, ପାରା ଟୁରେ କ'ଣ, ପାରା ଥ୍ରୀରେ କ'ଣ ଅଛି, ପାରା ଫୋର୍ରେ କ'ଣ ଅଛି ଦେଖିବ। ତାପରେ ଦେଖ ପିଲା ଏଇଟା ଦେଇଛି, ଅଲ୍ ଦ ଫିମେଲ୍ ମଙ୍ଗୁଜେସ୍ ହାଭ୍ ଦେୟାର୍ କିଟେନ୍ ଆଟ୍ ଆବାଉଟ୍ ସେମ୍ ଟାଇମ୍, ଲେଖିବ ଦେ ଆର୍ ରାଇଜ୍ଡ ବାଏ ଦ ଡ୍ୟାଶ୍ ଗ୍ରୁପ୍ ହୋଲ୍ ଗ୍ରୁପ୍ ଇନ୍ ଏ ଡେନ୍ ମେଡ୍ ଇନ୍ସାଇଡ୍ ଆନ୍ ଓଲ୍ଡ ଟର୍ମାଟ ହିଲ୍ ଅର୍ ହଲୋ ଲଗ୍ ହ୍ୱେନ୍ ମୋଷ୍ଟ ଅଫ୍ ଦ ଆଡଲ୍ଟସ୍ ଆର୍ ଲୁକିଂ ଫର୍ ଫୁଡ୍ ୱାନ୍ ଅର୍ ଟୁ ମେଲ୍ ଷ୍ଟେ ବିହାଇଣ୍ଡ ଟୁ ଷ୍ଟାଣ୍ଡ ଗାର୍ଡ଼ ଅଣ୍ଟିଲ୍ ଦ ଆଡଲ୍ଟସ୍ ରିଟର୍ନ ଫର୍ ଦ ନାଇଟ୍। ହେଲା କି ପରବର୍ତ୍ତୀ ଆସିବ ପିଲେ ଯେଉଁ ଦେଇଛି ଷ୍ଟେ ଦେଇଥିଲେ, କେତେ ୱାର୍ଡ଼ ଦେଇଛି ପିଲେ ମନକୁ, ୱାର୍ଡ଼ ପଢ଼ିକି ଏତେ କୁଙ୍କୁ ଯେମିତି ତା'ର ବାକ୍ୟ ଗଠନ କରାଯାଇଛି, ସେଣ୍ଟେନ୍ସ କରାଯାଇଛି, ବୁଝିପାରୁଛ ଯେମିତି ମାନେ କରିବ। ତାପରେ ଦେଇଛି କ'ଣ ପିଲା, ଏଠି ଦେଖ ଏଇ ଯେଉଁ ପୂର୍ବରୁ ଯେମିତିକା ପଢ଼ିଲେ ନା, ତ ଏଠି ସେମିତି ଦେଇଛି ବ୍ୟୁଟିଫୁଲ୍ ଟାୟାର୍ଡ଼ ଆଉ କ'ଣ ନା ହାପି ଅନ୍ହାପି ସିରିୟସ୍ ଲଗେଇକି କ'ଣ କରିବ ନା ବାକ୍ୟ ଗଠନ କରିବ, ଯେମିତି କହିଦେଉଛି ମନେ ରଖିଥ ମୁଁ କହୁଛି ଗୋଟେ, ହେଲେ ମଙ୍ଗୁଜେସ୍ ବା ମଙ୍ଗୁଜ୍ ଲୁକ୍ସ ବ୍ୟୁଟିଫୁଲ୍, ବୁଝିପାରୁଛ। ଟାୟାର୍ଡ଼ କଥା କହିଛି ମୁଁ କହିବି ଗୋପାଲ ଇଜ୍ ଟାୟାର୍ଡ଼, ବହୁତ ଛୋଟ ଛୋଟ ଲେଖ ଲେଖିବ, ଯେମିତି ହାପି କହିଛି ଲେଖ ଦ ପୁଅର ମ୍ୟାନ୍ ଇଜ୍ ହାପି, ଅନ୍ହାପି କହିଲେ ଦ ରିଚ୍ ମ୍ୟାନ୍ ଇଜ୍ ଅନ୍ହାପି, ନହେଲେ ମିଷ୍ଟର ସାହୁ ଇଜ୍ ଅନ୍ହାପି ଲେଖିପାରିବ, ହେଲେ କି ସିରିୟସ୍ କହିଲେ ମୁଁ କହିବି ହର୍ ମଦର୍ ଇଜ୍ ଭେରି ସିରିୟସ୍, ଏମିତିକା ବି ଲେଖିକି କରିପାରିବ। ହେଲା କି ଲାଷ୍ଟ ଦେଇଛି ପିଲେ ତା'ର କେତେଟା ଭୋକାବଲିର ଆନ୍ସର୍ ଦେଇଥିଲା ପିଲେ, ଏଇଟା ବି ପୂର୍ବରୁ ଆମେ ଆଲୋଚନା କରିଥିଲେ, ହ୍ୱାଟ୍ ଆର୍ ଦ ମଙ୍ଗୁଜ୍ ଫେମସ୍ ଫର୍, ହେଲା କି ମଙ୍ଗୁଜ୍ ଫେମସ୍ କ'ଣ ପାଇଁ ଆନ୍ସର୍ ଦେଇଦେଇଛି, ହ୍ୱାଟ୍ ଇଜ୍ ଦ ସ୍ପେଶିଆଲ୍ ଆବାଉଟ୍ ଦ କିଲିଂ ସ୍ନେକ୍ ସାପକୁ ମାରିବା ସ୍ପେଶିଆଲ୍ କ'ଣ, ତାପରେ କହିଛି ଗୋଟେ କ'ଣ ହୋଇଆର୍ ଡୁ ମଙ୍ଗୁଜ୍ ଲିଫ୍ ମଙ୍ଗୁଜ୍ କେଉଁଠାରୁ ରୁହନ୍ତି, ଇଏ ସବୁଗୁଡ଼ା ଆନ୍ସର୍ ଆମେ କରିସାରିଛେ ପିଲେ। ହେଲା କି ଥ୍ୟାଙ୍କ ୟୁ।